କଣ ରେ ବାଳ, ତୁ ଏତେବେଳ ଯାକେ କଣ ନା କଣ? କଣ ମୁଁ ଆସିକି ଘଣ୍ଟେ ହେଲା ଠିଆ ହେଇଛି, କେତେବେଳେ ଆସୁଛୁ ବେ? କୋଉଠି ଅଛୁ? ତୋଟା ଆମ୍ବ ଗଛ ମୂଳଟି। ଆ ଯାଉଛି ଯାଉଛି। କି ବାଳ ଦେଖଉଛୁ ବେ? 5 ମିନିଟ୍, ଶଳା ଆସିକି ଘଣ୍ଟା ହେଲା ଠିଆ ହେଇନି, ଶଳା 5 ମିନିଟ୍ ଦେଖଉଛୁ କଣ ବେ? ଜଲ୍ଦି ଧାଇଁକି ଆ ହଉଛୁ ଗୋଟେ। ଆଉ କଣ କିରେ ବାଳ, ଆସିକି ଘଣ୍ଟା ହେଲା ମୁଁ ତୋତେ ୱେଟ୍ କରିଛି, ତୁ ବାଳ ଦେଖିଲା ଆଉ କିଛି ନାହିଁ। କଣ କରିବା ବାଳ, ସେ ଲେଟ୍ କରିଦେଲା, ଆଉ କଣ ମୋ କରିବା? ବାଳ ଲୋକଟା ତ ଯାଇକି ଗୋଟେ ମାଲ ଟାଣିବା, ଏତେ ସମୟ ଲାଗୁଛି ତୋତେ? ଆରେ ଭାଇ, ସେ ମାଗଣା ଦଉଛି, ବସିକି ୱେଟ୍ କରଲି, ପୁଣି ଆଉ କଣ କରିବା? ଶଳା ମାନଙ୍କର ମାଲ ପିଇ ହବନି ଆଉ। ହଉ, ମାଲଟା ଆଣିଲୁ, ମାର୍କେଟରୁ ଟିକେ ପିଇବା ମନ ହେଲାଣି। ଏଇ ଆଉ। ଧରୁନ, ଧର। ଇଏ କଣ ବେ ଶଳା, ହାତୀ କି ହେମେପାଥି ଆଣିଛୁ? ଏ ଗୋଟିଏ ବରା ଦେଇଛି। ଗୋଟିଏ ଦେଇଛି। ଏ ଭାଇ, ତୁ ତ ମାଲ ପି, ଆଉ ସେ ଶଳାକୁ କହିବୁ ଏଇଥର ତା ବାପା ହାରିବ ମାନେ ହାରିବ, ବୁଝିଲୁ ନା? ଇଲେକ୍ସନ ରହିଲା ବା ଆହୁରି ମାସେ, ଏବେରୁ ଏତିକି ଦେଇଛି, ଇଲେକ୍ସନ ଟାଇମ ରେ ଆହୁରି ଦବ। ଆଉ ତୁ ଭାଇ ଚଳା, ମୁଁ ଆଉ ଇଏ ଚଳେଇ ପାରିବିନି। ଶଳା ଘଣ୍ଟା ୱେଟ୍ କରିଛି, ମୁଁ କାହିଁ ଚଳେଇବି? ଆରେ ଚଳା, କାଇଁ ଏମିତି ହଉଛି? ଏଇଠି କଣ ଫିସ୍ ଫିସ୍ ଚାଲିଛି? ଆମ ଫିସ୍ ହେଲେ ମୋ ବାଳ ହେଇଗଲା। ଶଳା ମାଲ ବାହାର ଆଗ ପିଇବା ହଉଛି କଣ? ମୁଁ ପେଟ ଜଳିଲାଣି ଶଳା ଇଏ। ଗ୍ଲାସ ଫ୍ଲାସ ନାହିଁ କିଛି? ଗ୍ଲାସ ଫ୍ଲାସ କଣ ହବ? ଚାଖଣା? ଏଇ ସବୁ ମୋ ବାଳ ମଦକୁ ଶଳା ଗ୍ଲାସ ଚାଖଣା ଆଣିଛୁ, ହାଁ? ଶଳା ଏମିତିରେ ମୁଁ ତ ଥୁକି ଦେଇକି ପିଇଦେବି। ଆରେ ଟିକେ ପିଉନୁ। ଓ ବାଳ ଶଳା, ଏଇ ଜିନିଷକୁ ଏତିକି ଏ କହିବୁ ଶଳା ଆଉ ଗୋଟେ ଥର ଦବ ନେଇ। ତମେ କଣ, ଆଗକୁ ପରା ଇଲେକ୍ସନ ଅଛି, ତମେ କାଇଁ ଟେନସନ ନଉଛ? ସେ ଟାଇମ ରେ ମୋ ମୁଁ ଅଛି। ବାଳ ମଦଟା ଦେଇଛି ଶଳା। ସେ ଟାଇମ ରେ ମୁଁ ଅଛି ପରା, ଯେତେ ମାଲ ପିଇବ ମୁଁ ସବୁ ନେଇକି ଆସିବି। ଆରେ କୁନା, ଇଏ ପିଲା ଯୋଉ ଗଲା ସିଏ କିଏ କିରେ? ଇଏ ପରା ସାମନ୍ତ ଘର ପୁଅ। ଇଏ କଣ ସାମନ୍ତ ଘର ପୁଅ ଭଳିଆ ଦେଖା ହଉଛି? ଏ ଶଳା ଶୁଖିଲା ମାଛ ତରି ଭଳିଆ ଦେଖା ହଉଛି, ଇଏ କି ସାମନ୍ତ ପୁଅ? ଆରେ ସେ ସିନା ଏମିତି ଦେଖା ଯାଉଛି, ହେଲେ ପିଲାଟା ଏକ ନମ୍ବର ପିଲା ପୁରା, ଏକଦମ ମସ୍ତ ପିଲା। ଏଇ ଯୋଉ ଭୋଜି ଫୋଜି ହଉଛି, ଫିସ୍ ଫିସ୍ ସବୁ, ସେ ସବୁ ପରା ସେ କରୁଛି, ସେ ହିଁ ସବୁ ଖର୍ଚ୍ଚ କରୁଥିବ। ଘରେ ଏକୁଟିଆ ସେ, ତାର ବାପା ମାଆକୁ ଖାଲି ଏକୁଟିଆ ଯୋଉ ଜଣେ ଅଛି, ତା ଭାଇମାନେ ତ ସବୁ ବାହାରେ ରହିଲେ, ସେ ଏକୁଟିଆ ରହୁଛି, ସେମାନଙ୍କୁ ଦେଖାଦୁଖି କରୁଛି ବୁଢ଼ା ବୁଢ଼ୀକୁ ଖାଇ ପିଇକି। କିନ୍ତୁ ମଦୁଆଟା ଏକ ନମ୍ବର। ପାଠ ପାଠ ହେଲାନି ତ ଘର କଥା ବୁଝୁଛି, ଆଉ ଭାଇମାନେ ତ ସବୁ ବାହାରେ, ଏତେ ଟଙ୍କା ସମ୍ପତ୍ତି ସେ କଣ କରିବ ଏତେ? ଆଉ କଣ ଭାବୁଛୁ? ମୁଁ ତତେ ଗୋଟେ କଥା କହିବି, ଶୁଣ। କହୁନୁ। ଆରେ ତାକୁ ତ ମୁଁ ଭାବୁଛି ଟିକେ ଭଲ କି ଚୁନା ଲଗେଇବା। ତୁ ପାଖକୁ ଆ, ତତେ ଗୋଟେ କଥା କହୁଛି, ବୁଝିଲୁ ନା? କହ। ଆରେ ତାକୁ ଡାକୁନୁ ଟିକେ ପାଖକୁ। ଡାକିଲେ ତାକୁ ଆସିବ ଟିକେ ଡାକେ। ପରା। ଡାକିଲେ ଆସିବ ପରା, କିନ୍ତୁ ଗୋଟେ ଜିନିଷ, ଏକ ନମ୍ବର ତ ମଦୁଆଟା ସେ, ଆଉ ଯେତେ ପିଇଲେ ବି ତାକୁ ମଦ ନିଶା ତାକୁ ନାହିଁ। କହିବୁ, ଆମେ ତ ଏକା ଲୋକ ଆଉ କଣ। ଏକା ଲୋକ। ହଉ ବାପୁନା ଭାଇ, ବାପୁନା ଭାଇ, ଇଆଡେ ଆସିଲ। କଣ ହେଇଛି? କଣ ଭାଇ, ଆମର କଣ କଥା ହେବେ କହୁଥିଲେ ଆପଣଙ୍କ ସହିତ ତ। ହଁ, କୁହନ୍ତୁ। ଏ ବାପୁନୁ, ତମର ଯୋଉ କାକା ନୁହଁ ମନୋଜ, ସେ ଆମେରିକାରେ ରହୁଛି। ସିଏ ମୋତେ ପ୍ରାୟ ସପ୍ତାହକୁ 2-3 ଥର ଫୋନ୍ କରେ। ତ ମୁଁ ଜାଣିଲି ତମେ ତା ପୁତୁରା, ସେଥିପାଇଁ ମୁଁ ତମକୁ ଟିକେ ଡାକିକି ତମ ସହିତ ଟିକେ ଡିସ୍କସ୍ କରିବା ପାଇଁ ଚାହୁଁଛି। ହଁ, କୁହନ୍ତୁ, କଣ କହୁନାହାନ୍ତି? ଆଚ୍ଛା ଇଏ ବାପୁନା, ଆମେ ଚାହୁଁଛୁ ଯେ ତମେ ଏ ବର୍ଷ ଗୋଟେ ଯୁବ ସରପଞ୍ଚ ହୁଅ। ତମେ ହେଲେ ଆମ ପଞ୍ଚାୟତର ଯୋଉ ଉନ୍ନତି ହବ, ତା ପାଇଁ ଆମେ ତମ ପ୍ରତି ଗୋଟେ ଦରଜ ରଖିଛୁ। ବୁଝିପାରିଲ? ନାଇଁ, ମୁଁ ଏତେ ଇଏରେ କିଏ ଟେନସନ ଯାଉଛି? ଘରେ ଟିକେ ପାଟି କରିବ। ବାପୁନା, ତମେ ସରପଞ୍ଚ ଠିଆ ହେଲେ ଆମର ପଞ୍ଚାୟତର ଉନ୍ନତି କାମ କରିବ। କାହିଁ ତମର ଗୋଟେ ଇଣ୍ଟରେଷ୍ଟ ହଉନି? ନାଇଁ, ମୁଁ ଏ ରାଜନୀତିରେ କାକା ଏକା ଘରେ ବିଗିଡ଼ିବେ, ଏ ରାଜନୀତିରେ ପଶିବା କଣ ଠିକ? ଆରେ ତୋ କାକାକୁ ମୁଁ ଆଜି ରାତିରେ ଫୋନ କରିବି, ସେ ମୋର ଅତି ସାଙ୍ଗ, କିଛି ପ୍ରୋବ୍ଲେମ ନାହିଁ। ତୁ ଷ୍ଟାଣ୍ଡିଂ କର। ତମେ ହେଲ ସାମନ୍ତ ଘର ଫ୍ୟାମିଲି, ବୁଝିପାରିଲ? ତମେ ପୁରା ଟୋଟାଲି ଏଣ୍ଟାୟାର ଆମ ପଞ୍ଚାୟତ ପାଞ୍ଚ ଖଣ୍ଡ ଗାଁକୁ ତମେ କଣ୍ଟ୍ରୋଲ କରୁଥିବ। ତମେ ଏଥିରେ କାହିଁ ଟେନସନ୍ ନଉଛ? ଆରେ, ତମର ତ ସାଙ୍ଗସାଥି ଭଲ ସମ୍ପର୍କ ଥବ। ଆଉ ତମର ଅସୁବିଧା କ'ଣ ଅଛି? ତମର ଏରିଆ ଭିତରେ ସାଙ୍ଗସାଥି ପୁରା ଭରିକି ରହିଥିବ। ସାଙ୍ଗସାଥି କଣ, ଏ ଗୋଟେ ଫୋନ କଲେ ପରା 500, 2000, 5000 ଟଙ୍କା ଆସିବ, ପହଞ୍ଚିବେ ଫୋନ କଲେ। ବାସ୍, ସେତିକି ତ ଆମକୁ ଦରକାର। ଆଉ କ'ଣ ଦରକାର? ତମେ ତ ଆଗକୁ କେବେ ମାଡ଼ିକି ଚାଲିବ ଆଉ। ଠିକ ଅଛି। ଏ କୁନା ଆଉ ମୁନା, ଆଉ ଆମର ଏଠି ପିକନିକ ପ୍ରୋଗ୍ରାମ ହେଇଛି, ଚାଲୁନ ଖାଇବା। ଏମିତି କଣ ଏଠି ବସିଥିବ? ଆରେ, ତମେ ଛୋଟ ପିଲା, ଭୋଜି ଫୋଜି କରୁଛ ଗୋଟେ ଫିଷ୍ଟ, ଆମକୁ କାହିଁ ସେଥିରେ ଡାକୁଛ କହିଲ? ଆଉ ତମର ସର୍ଟେଜ ମାରିବ କ'ଣ? ଆମେ କାହିଁ ଯାଇକି ପହଞ୍ଚିବୁ? କଣ, ଫୋନ କଲେ ଚିକେନ ପହଞ୍ଚିବ, ଫୋନ କଲେ ମାଲ ପହଞ୍ଚିବ, ସବୁ କିଛି ପହଞ୍ଚିବ। ଅସୁବିଧା କଣ? ଚାଲ। ଇଏ ଡାକୁଛି ଚାଲ, କାହିଁ ଆମେ ଇଏ କରିବା? ଚାଲ ଯାଉ। ଓ, ସେ କହୁଛି ମାନେ ହଉ ଯିବା। ଫସିଗଲା, ଫସିଗଲା, ଫସିଗଲା ରେ। ଏ କାକା, ଆଉ ଟିକେ ମାଲ ହବ? ଆରେ, ତମର ସର୍ଟେଜ ପଡ଼ିବ, କାହିଁ ଗୋଟେ ଆଣିବ ଗୋଟେ ବେକାର ନଷ୍ଟ କରିବା ପାଇଁ? ଆଁ? ହେଲେ ଫୋନ କଲେ ସବୁ ପହଞ୍ଚିବ। ଚିକେନ କଣ, ମଟନ କଣ, ମଦ କଣ, ଆହୁରି ଯାହା କହିବ ତାହା ପହଞ୍ଚିବ। ଆଚ୍ଛା, ଯଦି ହେଇପାରୁଛୁ ତାହେଲେ ମଗା, ଆଉ କ'ଣ ଅସୁବିଧା ଅଛି? ଆରେ କାଟୁଲ, ଆରେ ମାଲ ଗୋଟେ କାଟୁଲ ମଗେଇଦବୁ। ଆରେ, ଏଇଥର କହିଦବୁ, ସିଏ ବୁଢା ଆଉ ହେଇପାରିବନି ସରପଞ୍ଚ। ଏବେ ସରପଞ୍ଚ ହବ ସାମନ୍ତ ପୁଅ, ଆଉ ତାକୁ ଜିତେଇବାର କାମ ହେଲା ମୋର, ବୁଝିଲୁ? ତଳା ନାମ ନବ ସେ ବୁଢା। ଏଥର ପଡ଼ିଗଲେ କି ରେ? ଉଠ, ଉଠ। ଆଉ ଟିକେ ଧାପ ନଦେଲେ ହବ। ଆଜି ଠାରୁ ପଞ୍ଚାୟତ ଇଲେକ୍ସନ ସରିବା ଯାଏ ଖାଇବା, ପିଇବା, ଶୋଇବା ମାନେ ସବୁ ଫ୍ରି। କିଛି ବି ଆଉ ଲୋଡ଼ା ନାହିଁ। ସବୁ ବୁଝିବ ସାମନ୍ତ ପୁଅ।